ପାରାଦୀପ ବନ୍ଦର ହେବ ବିଶ୍ୱସ୍ତରୀୟ। କେନ୍ଦ୍ର କ୍ୟାବିନେଟ୍ର ବଡ଼ ଘୋଷଣା, ପାରାଦୀପ ପାଇଁ 3000 କୋଟି ଟଙ୍କାର ପ୍ରକଳ୍ପ। ବିଶ୍ୱର ବିଜନେସ୍ ହବ୍ ହେବ ଓଡ଼ିଶାର ପାରାଦୀପ। ଆସିଲା ସରକାରୀ କର୍ମଚାରୀଙ୍କ ପାଇଁ ନୂଆବର୍ଷ ଗାଇଡ୍ଲାଇନ୍। ଟ୍ୱିସିଟିରେ 75% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। ପ୍ରତି ଶନିବାର ବନ୍ଦ ରହିବ ଅଫିସ। ପରି ହତ୍ୟା ମାମଲା ହାଇକୋର୍ଟରେ ଆଉ ଏକ ମିସ୍ କେସ୍ ଦାୟର। ଭାରତୀୟ ବିକାଶ ପରିଷଦ ପକ୍ଷରୁ ମିସ୍ କେସ୍ ଦାୟର। ଏଫ୍ଆଇଆର୍ରେ ନାଁ ଥିବା ବ୍ୟକ୍ତି ପଲିଗ୍ରାଫ୍ ଟେଷ୍ଟ କରିବାକୁ ଆବେଦନ। ତଦନ୍ତ ପରିସରଭୁକ୍ତ କରିବାକୁ ମାମଲାରେ ଆବେଦନ। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପ୍ରସଙ୍ଗ ନେଇ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରେସ୍ ମିଟ୍। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାରା ଦେଶରେ ହୋଇଛି ଆଲୋଚନା। ଏକ ରାଷ୍ଟ୍ର ଏକ ନିର୍ବାଚନ ପାଇଁ ଲୋଡ଼ାଯାଇଛି ଦେଶବାସୀଙ୍କ ମତ। ଆଗାମୀ ଦିନରେ ନିଆଯିବ ଐତିହାସିକ ନିଷ୍ପତ୍ତି। କଟକରେ ନକଲି ପନିର ଜବତ। 1 କ୍ୱିଣ୍ଟାଲରୁ ଅଧିକ ସିନ୍ଥେଟିକ୍ ପନିର ଜବତ କଲା ଚାଉଳିଆଗଞ୍ଜ ପୋଲିସ। କଲିକତାରୁ ବସ୍ ଯୋଗେ କଟକ ଚାଲାଣ ହେଉଛି ପନିର। ଜଣକୁ ଅଟକ ରଖି ପୋଲିସର ଖୋଳତାଡ଼। ବ୍ରହ୍ମପୁରର ବହୁଚର୍ଚ୍ଚିତ ପ୍ରମୋଦିନୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗିରଫ। ଦୁଷ୍କର୍ମ ଉଦ୍ୟମରେ ବିଫଳ ହେବାରୁ ହତ୍ୟା କରିଥିଲା ଅଭିଯୁକ୍ତ ପ୍ରକାଶ ବେହେରା। ଘଟଣାରେ କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିବା କହିଲେ ଦକ୍ଷିଣାଞ୍ଚଳ ଡିଆଇଜି। ବିରୋଧ ପରେ ନଇଁଲେ ରାଜ୍ୟ ସରକାର। ବଦଳିଲା ଆବାସ ଯୋଜନା ପୋଷ୍ଟର ଡିଜାଇନ୍। ବର୍ଷିଲେ ପୃଥ୍ୱୀରାଜ ହରିଚନ୍ଦନ କହିଲେ ଷ୍ଟିକର ତିଆରି କରି ପାଣିରେ ପକାଇଛନ୍ତି। 10 କୋଟି ଟଙ୍କା ଆଦାୟ ହେବ କାହାଠୁ ସରକାର ସ୍ପଷ୍ଟ କରନ୍ତୁ। ଏବଂ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପଦ୍ମଶ୍ରୀ ଶାନ୍ତନୁ ମହାପାତ୍ରଙ୍କ ପରଲୋକ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।